ସୁବର୍ଣ୍ଣରେଖାରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଆଉ ଏପଟେ ବାଲିଆପାଳ ଅଞ୍ଚଳରେ ପାଖାପାଖି 5ଟି ପରିବାର ଏବେ ଜଳବନ୍ଦୀ ଘେରରେ ଅଛନ୍ତି। ପ୍ରଥମ ସହଯୋଗୀ କହିବି ସେ ଦେଖେବେ ଯୋଉ ପରିବାର ଜଳବନ୍ଦୀ ଘେରରେ ଅଛନ୍ତି ପାଖାପାଖି ଯୋଉ 10 ଦିନ ହବ, 10ରୁ ଉର୍ଦ୍ଧ ହବ ପାଖାପାଖି ଯୋଉମାନେ ବର୍ଷା ଯେଭଳି ଲାଗି ରହିଛି ତାଙ୍କ ପରିବାର ସମ୍ପୃକ୍ତ ଗୋଟିଏ ପରିବାର କଥା ଆମେ କହୁନୁ, ପାଖାପାଖି 5ଟି ପରିବାର ଜଳବନ୍ଦୀ ଘେର ଭିତରେ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ଆମେ ଯଦି କହିବା ଯୋଉ ପରିବାର ଲୋକେ ଖାଇବା ପିଇବା ଠୁ ଆରମ୍ଭ କରି ଯୋଉମାନେ ଯାତାୟତ ଘରୁ ପାଦ କାଢିବା ପାଇଁ ବି ନାକେଦମ ହେଇ ପଡୁଛି। କିଭଳି ଦେଖୁଥିବେ ଏ ହଉଛୁ ଲୋକଙ୍କ ଘର, ଆଉ ଲୋକଙ୍କ ଘରେ ଲୋକେ କିଭଳି ଅଛନ୍ତି, କିଭଳି ହନ୍ତସନ୍ତ ହେଉଛନ୍ତି, ଖାଇବା ପିଇବା ଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ଲୋକେ ପାଣି ପାଉନାହାନ୍ତି। ଆଜ୍ଞା ଏ ଯୋଉ କିଭଳି ଅଛନ୍ତି, କେତେ ଦିନ ଧରି ମାଉସୀ ରହିଲେ କହିଲେ ଟିକେ ଏଭଳି? ଆମର ବାପ ବହୁତ କଷ୍ଟରେ ବୁଲୁଛୁ, ଆମେ ଲୋକ ଘିନିକି ଆମେ ବହୁତ ଦୁଃଖତର କହିଛେ। ସରପଞ୍ଚ ୱାର୍ଡ ମେମ୍ବର କତିକି ଗଲେ କହିଲେ ଜଳ କାର୍ଥେ କେଣେ ଗୋଟେ ଆକାଶ ନାହିଁ, ବହୁତ କାନ୍ଦିବା, ବହୁତ ଦୁଃଖ, ମାନେ ଥଣ୍ଡା ଦେହରେ କିଛି ବାହାରିବାକୁ କେତେ ଔଷଧ ଆଣିକି ଖାଇବା ଆମେ। ଆଉ ଆମେ ଯେତେ ଆପତ୍ତି କଲେ କହିଲେ ଆମର ଆଉ କେଣେ ବାହାରିବା ଭଳିଆ ଜିନିଷ ନାହିଁ, ତୁମେ ଯାହା କରୁଛ କର। ସରପଞ୍ଚ ୱାର୍ଡ ମେମ୍ବର ଶେଷରେ ଗୁଟା ଘୁରି ଘୁରି ମାଂସ କାଳେ ଜଳ ବୁଡ଼ି ରାନ୍ଧିବା ବାଢ଼ିବା ୟା ଦାରୁ ତା ଦାରୁ ମାଗିବାକୁ ଅତି ଦୁଃଖ ଲାଗିଲା, ବହୁତ ଇଏ ହେଲା। ଦେଇକି ମୁଁ କାନ୍ଦିନି ବସିବିନି, ମୋ ଛୁଆମାନେ ଏତେ କଷ୍ଟ ପାଉଛନ୍ତି, ମୁଁ କାହା କତିକି ଯିମି? ସେଇ ରକମ ବାପ ରହିଥବ, ଆଉ କାହାରି କତି ଯିବା ଦରକାର ନାହିଁ। ଏଇଭଳିଆ ନିଶ୍ଚିତ ଭାବେ ସବୁଠାରୁ ବଡ କଥା ହଉଛି ଯୋଉ ବାଲିଆପାଳ ଦେଖୁଥିଲେ ସେ ମାଉସୀର ଦୁଃଖ ଦେଖୁଥିଲେ, କିଭଳି ଯୋଉ ଖାଇବା ପିଇବା ଠାରୁ ଆରମ୍ଭ କରି ପ୍ରତ୍ୟେକ ଯାତାୟତ କଥା ଘରୁ ପାଦ କାଢିବା ପାଇଁ ଏମାନଙ୍କର ହନ୍ତସନ୍ତ ହେଇପଡୁଛି। ମୋ ସହଯୋଗୀ କହିବି ସେ ଦେଖେବେ ଯୋଉ ଟ୍ୟୁବୱେଲ ରହିଛି ଏଠାରେ, ଟ୍ୟୁବୱେଲ ଦୃଶ୍ୟ ଥରେ ଦେଖିବା ପାଇଁ ଚାହିଁବି। ଯୋଉ ଟ୍ୟୁବୱେଲ ରହିଛି ମାନେ ପିଇବା ପାଣି ଟ୍ୟୁବୱେଲ ଟି ସମ୍ପୂର୍ଣ୍ଣ ବୁଡି ଯାଇଛି, ଆଉ ପିଇବାର ପାଣିର ସମସ୍ୟା ଦେଖିଲେ ୟାଙ୍କର ଦୋକାନରୁ ପାଣି ପ୍ରତ୍ୟେକ ଦିନ କିଣି ଖାଇଥାନ୍ତି। ଏଇ ଯୋଉ ସମସ୍ୟା ଲୋକଙ୍କର ଜଳବନ୍ଦୀ ଘେର ଭିତରେ ଥିବା ଲୋକଙ୍କର ଦୁଃଖ ଆଉ ଦୁର୍ଦ୍ଦଶା ଲୋକଙ୍କର ସମସ୍ୟା କଥା ଯେତେବେଳେ ଆମେ ପରଖୁଛୁ କିମ୍ବା ଲୋକଙ୍କ ସହିତ ଆଲୋଚନା କରୁଛୁ, ସବୁଠାରୁ ବଡ କଥା ହଉଛି ଏଠାରେ ଲୋକଙ୍କର ଜୀବନ ସତ ଯେମିତି ହନ୍ତସତ ଲୋକଙ୍କୁ ଲାଗୁଛି। ଆଜ୍ଞା ଭାଇ କିଭଳି ରହିଲେଣି, କେତେ ଦିନ ଧରିକି ରହିଲେଣି? ହେଇଗଲାନି ଆଜି 15 ଦିନ ହେଇଗଲାନି, ତଥାପି ଯେଦିନୁ ବର୍ଷା ହେଲାନି ସେତେ ଦିନୁ ପାଣି ଘେର ଥିଲେ, ତାପରେ ଏଇ ଜୋର ବର୍ଷାରେ ପୁରା ଏବେ ଟୋଟାଲ ପାଣି ଘେର। ତାପରେ ଆମ ଛୋଟ ଛୋଟ ପିଲା ଇଏ ଘରର ଯେଭଳିଆ ସିଷ୍ଟମେଟିକ, ଆଉ ମେନ କଥା ହଉଛି ଝିଅ ବୋହୁ ମାନଙ୍କୁ ନେଇକି ପାଇଖାନା ଗୋଟେ ଝାଡା ମାନେ ଗୋଟେ କରିବା ଭଳିଆ ନାହିଁ, ତିନିଟା ପାଇଖାନା ବୁଡ଼ିକି ଅଛି। ପ୍ରଶାସନକୁ ଯାଇକି ଆମେ କହିଲେ ଯେ ସାର ଏମିତି ଆମର ଟିକେ ପାଣି ଟିକେ ଯେବେଟା ନାହିଁ ଟିକେ ଇଏ କରନ୍ତୁ, କିନ୍ତୁ ସେମାନେ ଆମ କଥା କୌଣସି ମାନେ ଶୁଣିଲା ଭଳିଆ କିଛି କହୁନାହାନ୍ତି। ଆଉ କଣ କରିବା, ଲାଷ୍ଟ ମୁମେଣ୍ଟରେ ଆପଣମାନଙ୍କୁ କହିଲେ ଯଦି ଆପଣଙ୍କ ଦ୍ୱାରା କିଛି ଗୋଟେ ଆମକୁ ଗୋଟେ କିଛି ସାହାଯ୍ୟ ମିଳିବ। ଆପଣ ଏଇ ଯୋଉ ସରକାରୀ ଅଫିସର କିମ୍ବା ନେତା ମନ୍ତ୍ରୀ ଯୋଉମାନେ ସ୍ଥାନୀୟ ଯୋଉ ଅଛନ୍ତି ତାଙ୍କୁ ଜଣେଇଛନ୍ତି? ଆଜ୍ଞା, ଯୋଉ ସ୍ଥାନୀୟ ନେତା ମନ୍ତ୍ରୀ କିମ୍ବା ତହସିଲଦାର ହଉ କିମ୍ବା ସରକାରୀ ଅଫିସର ଜଣେଇଛନ୍ତି? ଜଣେଇ କାଲି 3ଥର 4ଥର ଗଲା ପରେ ସରପଞ୍ଚ ଆସି କହିଲା ଏଇଟା ହଉଛି ଆମର ବାଲିଆପାଳ ପଞ୍ଚାୟତ କିନ୍ତୁ ମଧୁପୁରା ପଞ୍ଚାୟତ ଦେଇକି ପାଣି ଯିବ। ସରପଞ୍ଚ କଥା କାଟି ଦେଇକି ପଳେଇ ଯାଉଛି, ୱାର୍ଡ ମେମ୍ବରକୁ ନେଇ ଆସି କାଲି ଘରେ ବୁଲିକି ଚାରିଆଡେ ଦେଖେଇଲେ, ହେଲେ ହଁ ମୁଁ ଚେଷ୍ଟା କରିବି କହିବି, ସେ ତାଙ୍କର ଦେଖିକି ଗଲେ ଆଉ ତାପରେ କିଛି ଆଉ କଥାବାର୍ତ୍ତା ନାହିଁ। ଆମେ କଣ କରିବା, କାହା ପାଖକୁ ଯିବା? ନିଶ୍ଚିତ ଭାବରେ ଯୋଉ କଥା ଆମେ ଆଲୋଚନା କଲୁ, ଏମାନେ ଯୋଉ ସରକାରୀ ବାବୁଙ୍କ ଠାରୁ ଆରମ୍ଭ କରି ଯୋଉ ଜନପ୍ରତିନିଧି ଏଠାରେ ଅଛନ୍ତି, ଜନପ୍ରତିନିଧି ମାନଙ୍କୁ ଅନେକ ବାର ଜଣେଇଛନ୍ତି ଯୋଉ 5ଟି ପରିବାର ଏଠି ବାଲିଆପାଳ ଅଞ୍ଚଳରେ ଜଳ ଘେର ବନ୍ଦ ଭିତରେ ଅଛନ୍ତି, ଯୋଉଠି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ଯୋଉ ହଉଥିଲେ। ଭାଇଙ୍କ ସହିତ ଆମେ ଆଲୋଚନା କଲୁ, ସେ କହିଲେ ଆମ ସହିତ ଆଉ ଜଣେ ଦିଦି ଅଛନ୍ତି। ଦିଦି କିଭଳି ରହୁଛନ୍ତି କହିଲେ ଟିକେ ଆପଣ? ଏଇରକମ ତ ଜଳ ଫଳ ଅସୁବିଧାରେ ରହୁଛି, ଆଉ ପାଣି କି ମାନେ ଟିକେ ଚୁଲି, ଆମେ ତ ଚୁଲି ତ ମୁଁ ନାହିଁ, ଆଉ ଭାତ ରାନ୍ଧିବୁ କି ସେମିତି, ଆଉ କିସ କରିପାରିବା? ଯେରକ ଯାହା କରିକି କିଣି କିଣାକି ଖାଉଛେ, ଏବେ ପଇସା ବି ସର୍ଟ, ଗରିବ ଲୋକ ଖଟିନା ଖାଇବା, କିସ କରିବା ଆଉ କୁହ। ନିଶ୍ଚିତ ଭାବରେ ଯୋଉ କଥା ଆମେ ଆଲୋଚନା କଲୁ, ଯୋଉ ଲୋକମାନେ ଯୋଉ ଖଟି ଆଣି ଖାଆନ୍ତି, ଏମାନେ ପ୍ରତ୍ୟେକ ଦିନ ଏଠି ପାଣି ଠୁ ଆରମ୍ଭ କରି ଅନେକ ଜିନିଷ ଦୋକାନରୁ କିଣି ବ୍ୟବହାର କରିଥାନ୍ତି। ଆଉ ଥରେ ମୋ ସର୍ବିକ ବି ସେ ଦେଖେଇବେ ଏ ଯୋଉ ଅଛନ୍ତି ଘରର ଦୃଶ୍ୟ ଦେଖିବା ପାଇଁ ଚାହିଁବି, କିଭଳି ରହୁଛନ୍ତି, କିଭଳି ତାଙ୍କର ପ୍ରତ୍ୟେକ ଦିନ ଜୀବନ ଏଇ ଘରେ ବିତାଉଛନ୍ତି। ଭଙ୍ଗା କାନ୍ଥ, କାନ୍ଥ ଯୋଉଠି ଭାଙ୍ଗି ଗଳି ପଡୁଛି, ଯୋଉଠି ପିଲାମାନେ ଖାଇବା ପିଇବାର ଅସୁବିଧା ହଉଛି, ଯୋଉଠି ଘରେ ଆଣ୍ଠୁଏ ଆଣ୍ଠୁଏ ଘର ଆଗରେ ପାଣି ଆଣ୍ଠୁଏରୁ ଅଧିକ ହେବ ଲାଗୁଛି। ସବୁଠାରୁ ବଡ କଥା ହଉଛି ଏ ପରିବାର ଗୋଟିଏ ପରିବାର କଥା ନୁହଁ, ପାଖାପାଖି 5ଟି ପରିବାର ଏମିତି 10ରୁ ଅଧିକ ଦିନ ହବ ଏଭଳି ରହୁଛନ୍ତି, କିମ୍ବା ଯୋଉ ଜନପ୍ରତିନିଧି ମାନେ ଅଛନ୍ତି କିମ୍ବା ଯୋଉ ସରକାରୀ ବାବୁମାନେ ଅଛନ୍ତି ଖାଲି ବଡ ବଡ କଥା କହୁଛନ୍ତି, ହେଲେ ବାସ୍ତବରେ ଲୋକଙ୍କର ସମସ୍ୟା
କିଭଳି ସମାଧାନ ହବ, ଲୋକଙ୍କର ଦୁଃଖ କିଭଳି ଦୂର ହବ, ଲୋକଙ୍କର ପାଖରେ କେତେବେଳେ ଜନପ୍ରତିନିଧି ମାନେ ପହଞ୍ଚିବେ କିମ୍ବା ଯୋଉ ସରକାରୀ ଅଫିସର ମାନେ ପହଞ୍ଚିବେ, ଲୋକଙ୍କ ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କର ସମସ୍ୟା ସମାଧାନ କେତେବେଳେ କରିବେ, ତାହା ତ ସମୟକୁ ଅପେକ୍ଷା। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।